ଏବେ ମୋବାଇଲ ଟ୍ରିପଲ ମର୍ଡରକୁ ରହସ୍ୟବୃତ ରଖିଛି ସିମ୍ ହଜିବା। ଓନର କିଲିଂରେ ଶରତଙ୍କ ମୋବାଇଲ ହଜିବା ସହ ଚପି ଜୀବନୀ ତ ପୁରା ମାମଲା। ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଛି ମହଙ୍ଗା ଓନର କିଲିଂ ମାମଲା। ଅଡିଓ ଓ ଚିଠି ଭାଇରାଲ ହେବାର ସପ୍ତାହେ ବିତିଲା, ମାତ୍ର ଆଗକୁ ବଢ଼ୁନି ତଦନ୍ତ। କେବଳ ପଚରା ଉଚରାରେ ସୀମିତ ରହିଛି ପୋଲିସର ତଦନ୍ତ। ମହଙ୍ଗାର ବିଜେଡି ନେତା ଶରତ ନାୟକ ତଥା ବିଧାୟକ ପ୍ରତାପ ଜେନାଙ୍କ ଖାସ୍ ଦଳରୁ ନିଲମ୍ବନ ହେବା ପରେ ଥାନାକୁ ଡାକି ଜେରା କରିଥିଲା ପୋଲିସ, କିନ୍ତୁ ଏ ସମୟରେ ଶରତଙ୍କ ମୋବାଇଲ ହଜିଥିବା କଥା ସାମ୍ନାକୁ ଆସିଛି। ଏହାକୁ ନେଇ ପୋଲିସ ବି ଚୁପ୍, ଯାହା ମାମଲାକୁ ଆହୁରି ରହସ୍ୟମୟ କରିଛି। ପ୍ରଶ୍ନ ଉଠୁଛି, ମୋବାଇଲରେ ଲୁଚିଛି କି ଅନର କିଲିଂ ଗୁମର? ଜାଣିଶୁଣି ମୋବାଇଲ ହଜିଥିବା ନାଟକ କରାଯାଉନି ତ? ଯଦି ମୋବାଇଲ ହଜିଛି, ପୋଲିସ କଲ ଡିଟେଲ୍ସ ରିପୋର୍ଟ ମାଗିବାରେ ଅସୁବିଧା କେଉଁଠି? ପୋଲିସ ଚାହିଁବ 18/6/2023 ଯେଉଁଦିନ ମୃତ୍ୟୁ ହେଲା ସେ ଝିଅର, କିମ୍ବା ତାକୁ ମାରି ଦିଆଗଲା, ସେଇ 18/6/2023 କଲ ରେକର୍ଡ଼ଟା ମଗେଇଦେଲେ ଟେଲିଫୋନ୍, ପୋଲିସ ତ ଲେଖିଦେଲେ ସାଙ୍ଗେ ସାଙ୍ଗେ ମିଳିଯିବ। 18/6 ଏପର୍ଯ୍ୟନ୍ତ ଯେତେ ସେ କଥା ହେଇଛି, କାହା କାହା ସହିତ କଥା ହେଇଛି, କ'ଣ କଥା ହେଇଛି, ସେ କଲ ରେକର୍ଡ଼ ନିଆଇଲେ ତାକୁ ସେଇଥିରେ ପଚାରିଲେ ଏମାନେ ସବୁ କିଏ କାହିଁକି ତୋ ସହିତ କଥା ହେଉଥିଲେ, ଏକାଥରେ ଧରା ପଡ଼ିଯିବ। ତ ପୋଲିସ ଯେଉଁ ଆଗରେ କହିଲେ ଆମେ ହଜିଯାଇଛି, ଆକ୍ଚୁଆଲି 10 ଦିନ ହେଲାଣି କ'ଣ ତଦନ୍ତ ଚାଲୁଛି ଭଗବାନ ଜାଣନ୍ତି, ଏପର୍ଯ୍ୟନ୍ତ FIR କାନାରେ ହେଇନି। ଆଚ୍ଛା FIR ନ ହୋଇକି 16 ଜଣ ଲୋକ କ'ଣ ଇଣ୍ଟରଭ୍ୟୁ କାହାକୁ କରାଲା, କେଉଁ ଆଇନ ବଳରେ କରାଗଲା? ପ୍ରମାଣ ନଷ୍ଟ କରିବା ନେଇ ଶରତ ନାୟକଙ୍କ ଭାଇରାଲ ଅଡିଓ ଏବଂ ଅନୁପମଙ୍କ ଅଡିଓକୁ ନେଇ ଚର୍ଚ୍ଚା। ଜୁନ 18ରେ ମୃତ୍ୟୁ ପୂର୍ବରୁ କଲ୍ କରିଥିଲେ ନାବାଳିକା, ମେସେଜ ଦେଇଥିଲେ ମୁଁ ମରିବି ତୁ ବି ମରିବୁ। ନାବାଳିକାର ବାପା ତାଙ୍କୁ ନିର୍ଯାତନା ଦେଉଥିଲେ, ଏମିତିକି ଏକ୍ସପାରୀ ମେଡିସିନ ବି ଖୁଆଇ ଦେଇଥିଲେ। ମୋବାଇଲ କଲ୍ ଓ ମେସେଜରେ ଲୁଚିଛି ଏକାଧିକ ପ୍ରମାଣ। ଏଭଳି ସ୍ଥିତିରେ ଶରତ ନାୟକଙ୍କ ମୋବାଇଲ ହଜିବା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ, କାରଣ ଠିକ୍ ସମାନ ଢଙ୍ଗରେ ମହଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆଙ୍କ ମୋବାଇଲ ସିମ୍ ହୋଇଯାଇଥିଲା ଗାଏବ। ସିମ୍ କାର୍ଡ ସହ ଲୁଚିଗଲା ମହଙ୍ଗା ଟ୍ରିପଲ ମର୍ଡର ରହସ୍ୟ। ଇଏ ସେଇ କାବୁଆ ଯିଏ ମହଙ୍ଗା ଡବଲ ମର୍ଡର ଘଟଣାର ଥିଲା ମୁଖ୍ୟ ଅଭିଯୁକ୍ତ। ଶେଷ ଥର ପାଇଁ 9114582551 ନମ୍ବରରୁ କୁଳମଣି ବରାଳଙ୍କ ପୁଅ ରମାକାନ୍ତଙ୍କୁ ଫୋନ୍ କରିବାର କିଛି ଘଣ୍ଟା ପରେ ପ୍ରତାପ ଜେନାଙ୍କ ମାଲିକାନାରେ ଥିବା ଦୁଶାସନ ଜେନା ଷ୍ଟକ୍ ୟାର୍ଡ ମିଳିଥିଲା କାବୁଆର ମୃତଦେହ। ମହଙ୍ଗାର ଡବଲ ମର୍ଡର ହେଉ କିମ୍ବା ଅନର କିଲିଂ, ମାମଲା ଚପାଇ ଦେବାର ମୋଡସ୍ ଅଫ୍ ଅପରେଟିଂ ହେଉଛି ମୋବାଇଲ ଗାଏବ। ଅନର କିଲିଂ ମାମଲାରେ ନାବାଳିକାଙ୍କ ବାପାଙ୍କ ନାଁରେ ହତ୍ୟା ଅଭିଯୋଗ, ପ୍ରତାପଙ୍କ ଖାସ୍ ଶରତଙ୍କ ନାଁରେ ପ୍ରମାଣ ନଷ୍ଟର ଅଭିଯୋଗ ଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ବଡ଼ ପ୍ରଶ୍ନ, ଡବଲ ମର୍ଡରର ପୋଲ ଖୋଲିବା ବୟରେ ଶରତଙ୍କୁ ପ୍ରତାପ ଦେଉଛନ୍ତି କି ସୁରକ୍ଷା? ଭାଇରାଲ ଅଡିଓ ଓ CDR ଯାଞ୍ଚ କାହିଁକି କରୁନି ପୋଲିସ? ହିରୋଇନପୁର ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।